ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୀନା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଇ ପ୍ରଭାସ ମାମାସ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କଦଳୀ ଭଣ୍ଡାର ବରା ତରକାରୀ। ଏଥିପାଇଁ ଆମେ କଦଳୀ ଗଛରୁ ଗୋଟେ ଭଣ୍ଡା ନେଇ ଆସିବା। ତାକୁ ଭଲ ଭାବରେ ଖୋଳ ଗୁଡ଼ିକୁ ଛଡ଼େଇ ଏହିପରି ଭାବରେ ପାଖୁଡ଼ା ଗୁଡ଼ାକୁ ଛଡ଼େଇ ଦେବା। ତା ଭିତରେ ଥିବା ଗୋଟେ ତାର ପରିକା ଥାଏ, ସେଇଟାକୁ କାଢ଼ିକି ଗୋଟେ ଚୋପା ପରିକା, ଗୋଟେ ପ୍ଲାଷ୍ଟିକ୍ ପରିକା ଗୋଟେ ଥାଏ, ସେଇଟାକୁ ଭଲ ଭାବରେ କାଢ଼ିଦେବା। ଦେଖନ୍ତୁ ଭିଡ଼ିଓରେ, ଏହିପରି ଭାବରେ ଏଗୁଡ଼ିକୁ ବାଛି ନେବା। ସବୁଗୁଡ଼ିକୁ ବାଛିବାକୁ ଟିକେ ଟାଇମ୍ ଲାଗିଥାଏ, ହେଲେ ବି ତରକାରୀଟା ବହୁତ ଟେଷ୍ଟ ଲାଗେ ବୋଲି ସେଥିପାଇଁ ଆମ ଘରେ ବହୁତ ପସନ୍ଦ କରନ୍ତି। ସମସ୍ତେ ସାହାଯ୍ୟ କରନ୍ତି ବନେଇବା ପାଇଁ। ମୋ ଶାଶୁ ବସି ବାଛୁଛନ୍ତି। ଏହିପରି ଭାବରେ ଭଲ ଭାବରେ ପରିଷ୍କାର କରିକି ବାଛିଦେବେ। କଦଳୀ ଭଣ୍ଡା ବହୁତ ଦେହ ପାଇଁ ଭଲ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ସବୁଗୁଡ଼ିକ ବାଛି ନେବେ। ମୁଁ ଏବେ ଆଳୁ 5ଟା ନେଇଛି, ତାକୁ କାଟିକି ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିଦେବେ। ଅଳ୍ପ ଲୁଣ ପକାଇଦେବେ, ସିଝିବାକୁ ପ୍ରେସର୍ରେ ବସେଇଦେବେ। ଏପଟେ ଗୋଟେ ପ୍ୟାନ୍ ବସେଇ ସେଥିରେ ପାଣି ଦେବେ, ଅଳ୍ପ ପାଣି ଦେବେ। ସେ ଗରମ ହେଲା ପରେ ସେଇଥିରେ ସେଇ କଦଳୀ ଭଣ୍ଡା ଗୁଡ଼ିକୁ ଧୋଇକି ରଖିବେ। ଧୋଇକି ତାପରେ ଛାଣିବେ, ନହେଲେ କଳା ହେଇଯିବ। ଧୋଇକି ତାପରେ ସିଝେଇ ଦେବେ, ସିଝେଇବା ପାଇଁ ବସେଇଦେବେ। ତାକୁ ଟିକେ ଲୁଣ ଆଉ ଅଳ୍ପ ହଳଦୀ ପକାଇଦେବେ, ନହେଲେ କଳା ଦେଖାଯିବ। ଲୁଣ ହଳଦୀ ପକାଇ ସାରିଲେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇକି ଢାଙ୍କୁଣୀରେ ଘୋଡ଼େଇ ଦେବେ। ଏହା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ବିଲକୁଲ କମ୍ ମସଲାରେ ବନିଯିବ। ଏଇଟା ଏବେ ସିଝିବା, ଅଧା ସିଝା ହେଇଛି। ଆମେ ମସଲା ଗୁଡ଼ିକୁ କାଟି ନେବା ଘୋଡ଼େଇ ଦେଇକି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ସିଝି ଆସିଲାଣି, ତାକୁ ଛାଣି ଦେଇକି ଆଳୁରୁ ଚୋପା ଛଡ଼େଇ ଦେବେ। ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀ ଭଣ୍ଡାଟା ଛାଣିକି ରଖିଦେଇଥିବା। ଛାଣିକି ରଖି ସାରିଲା ପରେ ସେଗୁଡ଼ିକ ଥଣ୍ଡା ହେଇଗଲା ପରେ ତାକୁ ମଧ୍ୟ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଥିରେ ଆଉ ଥରେ ମଧ୍ୟ ତାକୁ ସବୁଗୁଡ଼ିକୁ ଏପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପାଣି ବିଲକୁଲ ବି ଦେବେନି, ଯଦି ଦରକାର ପଡ଼େ ଅଳ୍ପ ଦେବେ। ଏପଟେ କଡ଼େଇ ତାୱା ବସେଇଦେବା। ତାୱାଟା ଭଲ ଭାବରେ ତାତିବାକୁ ଛାଡ଼ିଦେବା। ଆଉ ସେଇ ଯେଉଁ କଦଳୀ ଭଣ୍ଡା ବଟାରେ ବେସନ 2-3 ଚାମଚ ଆଉ ଚାଉଳ ଗୁଣ୍ଡ 1-2 ଚାମଚ ପକାଇଦେବା। ଅଳ୍ପ ଲଙ୍କା ଗୁଣ୍ଡ, ସେଇ ବଟା ମସଲା 1 ଚାମଚ, ଚାଉଳ ଗୁଣ୍ଡ 1 ଚାମଚ ଦେଲେ ଚଳିବ। ଆଉ ଯଦି ବେଶୀ ପାଣିଆ ଥାଏ ଆଉ ଟିକେ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଅଳ୍ପ ଲୁଣ ପକାଇଦେବେ। ବେସନ ଆଉ ଚାଉଳ ଚୂର୍ଣ୍ଣ ପଡ଼ିଲା ତ ସେଥିପାଇଁ ଅଳ୍ପ ଲୁଣ ଦରକାର, ନହେଲେ ଆମେ ସିଝିଲା ବେଳେ ପକାଇଥିଲେ। ଏପଟେ ତାୱା ଗରମ ହେଇଗଲାଣି, ଭଲ ଭାବରେ ତେଲ ପକାଇଦେବା। ରିଫାଇନ୍ ତେଲ ପକାଇଲେ ଚଳିବ, ନହେଲେ ସୋରିଷ ତେଲ ବି ପକାଇ ପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ପକାଇବେ। ଚାମଚରେ ଏହିପରି ଭାବରେ ବରା ବନେଇ ନେବେ। ଛୋଟ ଛୋଟ ବନେଇଲେ ଭଲ ହୋଇଥାଏ, ଭାଙ୍ଗିବନି। ସବୁଗୁଡ଼ାକ ମୁଁ ରଖିଦେଇଛି। ତାକୁ ଏବେ ହେଇ ଆସିଲାଣି, ପଲଟେଇ ଦେବେ। ଗ୍ୟାସ୍ ଫ୍ଲେମ୍ରେ ରଖିବେ, ବେଶୀ ଜୋର ଦେଲେ ପୋଡ଼ିଯିବ। ଗୋଟେ ଗୋଟେ କରି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଭଲ ଭାବରେ ଟାଣ ନହେଲେ ପଲଟେଇ ହେବନି। ସବୁଗୁଡ଼ାକ ଏହିପରି ଓଲଟେଇ ଦେବେ, ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ। ଏପଟେ କଡ଼େଇ ତାତିଗଲାଣି, ଆମେ ମସଲା ରେଡ଼ି କରିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲେ ସେଇଥିରେ ଆମେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ ପକାଇ ନେବା। ଫୁଟି ଆସିଲେ ପିଆଜ ପକାଇ ଭାଜି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଅଳ୍ପ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ ପିଆଜଟା ଶୀଘ୍ର ଜରିଯିବ ଆଉ ଟିକେ କଲର୍ ବି ଆସିବ। ଗୋଟେ ବରା ହେଇ ଆସିଲାଣି, ତାକୁ ଆଉ ଥରେ ପଲଟେଇ ଦେବେ। ପିଆଜ ଜରିଗଲେ ସେଥିରେ ବଟା ମସଲାକୁ ପକାଇଦେବେ। ମସଲା ଭଲ ଭାବରେ କଷି ହେଇ ଆସିଲେ ତାପରେ ଆମେ ଅଲଗା ମସଲା ଗୁଣ୍ଡ ପକାଇବା। ଏବେ ବରା ଗୁଡ଼ିକ ବନିଗଲାଣି। ଆଉ ଟିକେ ତେଲ ପକାଇଦେବେ, ଶୁଖିଲା ଶୁଖିଲା ହେଇଥିଲା, ଆଉ ଟିକେ ଅଳ୍ପ ତେଲ ପକାଇଦେବେ। ଗୋଟିଏ ଗୋଟିଏ କରିକି ଭାଜିବେ, ନହେଲେ ଭାଙ୍ଗିଯିବ, ତରକାରୀରେ ଭାଙ୍ଗିଯିବ ତ ଭଲ ଲାଗିବନି। ଗୋଟି ଗୋଟି ରହିଲେ ଖାଇବା ପାଇଁ, ବାଣ୍ଟିବା ପାଇଁ, ସମସ୍ତଙ୍କୁ ଦେବା ପାଇଁ ସୁବିଧା ହେଇଥାଏ। ମସଲା ଏବେ କଷି ହେଇ ଆସିଲାଣି। ଆମେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର ପକାଇଦେବା। ଏବେ ମସଲା ରେଡ଼ି ହେଇ ଆସିଲାଣି। ଆଉ ବାକି ଥିବା ବଟାକୁ ଆଉ ବରା ବନେଇ ନେବା। ମସଲା ହୋଇ ଆସିଲାଣି। ଏବେ ସେଥିରେ ସିଝା ଆଳୁକୁ ପକାଇ ଘାଣ୍ଟି ଦେବା ଭଲ ଭାବରେ। କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବା ଆମେ। ଟିକେ ଅଧିକ ପାଣି ଦେବେ, ବରା ଗୁଡ଼ିକ ପକାଇଲେ ସେଗୁଡ଼ିକ ଅଧିକ ପାଣି ଟାଣିଥାଏ, ସେଥିପାଇଁ ଟିକେ ଅଧିକ ପାଣି ଦେବେ। ତରକାରୀ ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ ବରାକୁ ଆଡ଼୍ କରିବା। ଅଧିକ ଟିକେ ପାଣି ଦେଲେ ଖାଇବା ପାଇଁ ଝୋଳ ଟିକେ ରହିପାରିବ, ନହେଲେ ବରା ଗୁଡ଼ିକ ଟାଣି ନେବ, ପାଣି ଶୁଖିଯିବ। ତରକାରୀ ଏବେ ଫୁଟି ଆସିଲାଣି। ଆମେ ବରା ଗୁଡ଼ିକୁ, କଦଳୀ ବରା ଗୁଡ଼ିକୁ ଆଡ଼୍ କରିଦେବା। ଯେହେତୁ ଆମେ ସିଝା ଆଳୁ ପକାଇଛେ, ବେଶୀ ସମୟ ଫୁଟିବା ଦରକାର ନାହିଁ। କିଛି ସମୟ ଫୁଟିଲା ପରେ ବରା ଗୁଡ଼ିକ ପକାଇଦେବା। ବରା ବେଶୀ ସମୟ ଫୁଟିଲେ ବି ବରା ଗୁଡ଼ିକ ଫିଟିଯିବ, ସେଥିପାଇଁ ଅଳ୍ପ ସମୟ ଫୁଟିଲା ପରେ ତାକୁ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ତାପରେ ଢାଙ୍କୁଣୀ ବନ୍ଦ କରି ରଖିଦେବା। କିଛି ସମୟ ଗଲା ପରେ ଖୋଲିକୁ ବାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବରା ଗୁଡ଼ିକ ଫିଟି ବି ନାହିଁ, ଗୋଟି ଗୋଟି ଅଛି। ଏବେ ଆପଣ ବନାନ୍ତୁ ଓ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।